ଫୋକସ୍ ଅନ୍ ନେସନ୍, ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ। ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଟ୍ରାକ୍ଟର ଚକା ତଳେ ଚାପି ହୋଇ ଡ୍ରାଇଭର ମୃତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ତରାପୁର ଗ୍ରାମରେ ଘଟିଛି ଏକ ଅଘଟଣ। ବିଲରେ ଧାନ ରୁଆ ପାଇଁ ଟ୍ରାକ୍ଟର ସାହାଯ୍ୟରେ କାଦୁଅ କରୁଥିବା ସମୟରେ ଭାରସାମ୍ୟରେ ଡ୍ରାଇଭର ଜଣକ ଟ୍ରାକ୍ଟର ଚକା ତଳେ ପଡ଼ିଯିବାରୁ ଚାପି ହୋଇ ଘଟଣାସ୍ଥଳରେ ହିଁ ଚାଳକଙ୍କ ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ଝାରକୁଣ୍ଡାମାଲ ଗ୍ରାମର ଦୁଶାସନ ବାଗ ବୋଲି ଜଣାଯାଇଛି। ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କୋକ୍ସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। Thanks for watching our channel. Just go to YouTube page and search as Byphone News and please subscribe our channel.